ମୋ ନାଁ ରବୀନ୍ଦ୍ର ଚନ୍ଦ୍ର ଟାକ୍ରି, ସମସ୍ତେ ମଣ୍ଟୁ ଟାକ୍ରି ବୋଲି ଜାଣନ୍ତି। ମୁଁ ଗୋଟେ ଯୁବ ନେତା ଅଟେ। ଆଜି ଛାତ୍ର ଛାତ୍ରୀମାନଙ୍କର ବଳ ଏବଂ ସ୍ୱର ଏବଂ ଇଣ୍ଡିଆର ଡେମୋକ୍ରେସିର ପାୱାର ଯେଉଁ ଅଛି, ତାହା ଆଜି ସାରା ଭାରତବର୍ଷ ଦେଖିଛି। ଆଉ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଏଜୁକେସନ୍ ମିନିଷ୍ଟର ଥିଲେ, ଆଉ ସେଇ ଯେଉଁ ଛାତ୍ରମାନଙ୍କର ଆୱାଜରେ ଆଜି ଦିଲ୍ଲୀ ଦରବାର ଯେଉଁ ହଲି ଯାଇଅଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ସିଟ୍ ହଲିଗଲା ଆଉ ତାଙ୍କେ ଆଜି ବାଧ୍ୟ ହୋଇ ରିଜାଇନ୍ ଦେବାକୁ ବାଧ୍ୟ ହେଲେ। ସେ ବିଷୟରେ ଆପଣମାନଙ୍କୁ ମୁଁ ଅବଗତ କରାଇ ଦେବାକୁ ଚାହେଁ ଯେ ଛାତ୍ରମାନେ ଏ ଦେଶର ଭବିଷ୍ୟତ ଅଟନ୍ତି ଆଉ ଛାତ୍ରମାନଙ୍କୁ ଲାଇଫରେ ଯିଏ ବି ଖେଳିବ, ତାଙ୍କୁ ଉଚିତ ପରିଣାମ ଏଇ ଭାରତବର୍ଷ ଦେବାକୁ ମଧ୍ୟ ଜାଣିଛି। ଆଜି ଯେଉଁ ଆମର ଓଡ଼ିଶାର ଏଜୁକେସନ୍ ମିନିଷ୍ଟର ଅଛନ୍ତି ଗଣ୍ଡ ଭାଇ, ତାଙ୍କୁ ଲାଜ ଲାଗିବା କଥା ଯେ ଓଡ଼ିଶାରେ ଯେଉଁ ପ୍ରକାର ବହି ଛପା ହେଇଛି, ଯେଉଁ ପ୍ରକାର ଶିକ୍ଷା ବ୍ୟବସ୍ଥାକୁ ରଖାଯାଇଛି, ଯେଉଁ ପ୍ରକାର ସ୍କୁଲମାନଙ୍କର ପରିସ୍ଥିତି ଅଛି, ସେଥିପାଇଁ ତାଙ୍କେ ଧର୍ମେନ୍ଦ୍ର ପ୍ରଧାନ ଠାରୁ ଆଗରେ ରିଜାଇନ୍ ଦେବା କଥା। କାରଣ ତାଙ୍କେ ନିଜର ଷ୍ଟେଟ୍ର, ନିଜର ଜିଲ୍ଲାର, ନିଜର ଗାଁର ପିଲାମାନଙ୍କୁ ଠକିଛନ୍ତି ଏବଂ ଅଶିକ୍ଷିତ କରିବାକୁ ବାଧ୍ୟ କରିଛନ୍ତି। ମୁଁ ତ ନିଶ୍ଚୟ ଦାବି କରିବାକୁ ଚାହେଁ ଯେ ଗଣ୍ଡ ଭାଇ ନିଶ୍ଚୟ ଭାବରେ ରିଜାଇନ୍ ଦେବା କଥା। ଆଜି ଛାତ୍ରଛାତ୍ରୀମାନେ ଯେଉଁ ପ୍ରତିବାଦ କରିଛନ୍ତି ଆଉ ସେ ପ୍ରତିବାଦ ଫଳରେ ଯେପରି ଦିଲ୍ଲୀ ଦରବାର ଆଜି ହଲି ଯାଇଛି ଆଉ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବାରେ ଯେପରି ବାଧ୍ୟ ହୋଇଛନ୍ତି, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରେ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ।